ଜୟ ଶ୍ରୀରାମ ଭାଇମାନେ, ମୁଁ ବିଜୟ, ଓଲ୍ଡ କଏନ୍ କଲେକ୍ଟର ଓଡ଼ିଶା 894। ମୁଁ ଆପଣଙ୍କୁ 1/4ର ପ୍ରତ୍ୟେକ କଏନ୍ ସମ୍ବନ୍ଧୀୟ ଜଣେଇବି ଆଉ ଏହାର ରେୟାର କଏନ୍ କେଉଁଟା ଏବଂ ଏହାର ମୂଲ୍ୟ କେତେ। 1950ରେ କଏନ୍ ପ୍ରଥମ ମିଣ୍ଟେଜ୍ ହେଲା 1/4। 1/4 1950ରେ ବମ୍ବେରେ, କଲିକତାରେ ମିଣ୍ଟ ହେଲା। ବମ୍ବେ କଏନ୍ର ମୂଲ୍ୟ ହେଲା 25 ଟଙ୍କା ଠାରୁ 300 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। କଲିକତା କଏନ୍ର ମୂଲ୍ୟ ହେଲା 25 ଟଙ୍କା ଠାରୁ 400 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ଏ ସ୍କୋୟାର କଏନ୍। ସେପରି 1951 ମିଣ୍ଟେଜ୍ ହେଲା ବମ୍ବେରେ, କଲିକତାରେ। ଇଏ ବମ୍ବେ କଏନ୍ର ମୂଲ୍ୟ ହେଲା 15 ଟଙ୍କା ଠାରୁ 200 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। କଲିକତା କଏନ୍ର ମୂଲ୍ୟ ହେଲା 15 ଟଙ୍କା ଠାରୁ 200 ଟଙ୍କା ମୂଲ୍ୟ। 1954ରେ କେବଳ କଲିକତାରେ ମିଣ୍ଟେଜ୍ ହେଲା। ଇଏ 15 ଟଙ୍କା ଠାରୁ 200 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ସେପରି 1955ରେ ଦୁଇଟା ଜାଗାରେ ମିଣ୍ଟେଜ୍ ହେଲା, ବମ୍ବେରେ, କଲିକତାରେ। ବମ୍ବେ କଏନ୍ଟି ହେଲା ରେୟାର କଏନ୍, 100 ଟଙ୍କା ଠାରୁ 2500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ। ବମ୍ବେ କଏନ୍ କେମିତି ଜାଣିବେ? ମସିହା ତଳେ ଠେକିରି ଚିହ୍ନଟେ ଥିବ। କଲିକତା କଏନ୍ କେମିତି ଜାଣିବେ? ମସିହା ତଳେ କୌଣସି ଚିହ୍ନ ନଥିବ। ବମ୍ବେ କଏନ୍ର ମୂଲ୍ୟ ହେଲା 100 ଟଙ୍କା ଠାରୁ 2500 ଟଙ୍କା। କଲିକତା କଏନ୍ର ମୂଲ୍ୟ ହେଲା 15 ଟଙ୍କା ଠାରୁ 200 ଟଙ୍କା 1955। 1956 କଏନ୍ 15 ଟଙ୍କା ଠାରୁ 200 ଟଙ୍କା ମୂଲ୍ୟ, କେବଳ କଲିକତା ଛପା ହେଇଥିଲା। ଇଏ ଗଲା 1/4ର କଏନ୍ ସମ୍ବନ୍ଧୀୟ। ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ଆଗକୁ କଏନ୍ର ସମ୍ପୂର୍ଣ୍ଣ ବିବରଣୀ ଦେବି। ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟା ବାହାର କରିଛି କଏନ୍ ସମ୍ବନ୍ଧୀୟ। ମୁଁ କଏନ୍ 20 ବର୍ଷ ହେଲାଣି କଲେକ୍ସନ୍ କଲିଣି। ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ ମୁଁ ଆଗକୁ ଆଗକୁ ଏ ଭିଡ଼ିଓ, ନୂତନ ନୂତନ ଭିଡ଼ିଓ, ନୂତନ ନୂତନ ପଇସା, ଯେତେ ପ୍ରକାର ପଇସା ଆମର ଅଛି, ସବୁ ପ୍ରକାର ପଇସା ସମ୍ବନ୍ଧୀୟ ଆପଣଙ୍କୁ ଅରିଜିନାଲ୍ କଥା ଜଣେଇବି ଏବଂ ମୁଁ ଆପଣଙ୍କଠୁ କଏନ୍ କଲେକ୍ସନ୍ କରିବି। ଆପଣ ମୋ ପାଖକୁ ଯେଉଁ କଏନ୍, ରେୟାର କଏନ୍ କହୁଛି, ରେୟାର କଏନ୍ ମୋ ପାଖକୁ ଫଟୋ ପଠେଇଲେ ମୁଁ ଆପଣଙ୍କୁ ଯୋଗାଯୋଗ କରିବି। ଯୋଗାଯୋଗ କରିକି ଆପଣଙ୍କଠୁ କଲେକ୍ସନ୍ କରିବି। ଆଉ ଓଡ଼ିଶା ଭିତରେ ଭାଇମାନେ ହେଇଥିବା ଦରକାର। ଜୟ ଶ୍ରୀରାମ ଭାଇମାନେ, ଜୟ ଶ୍ରୀରାମ।